ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନଗେନ୍ଦ୍ର ବାହାଲିଆ ପୁଣି ଗୋଟେ ନୂଆ ଅଧ୍ୟୟନ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ। ଓଟିଇଟି ପେପର 2ର ଓଡ଼ିଆ ପେଡ଼ାଗୋଗି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଏବେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣମାନେ ଦେଖନ୍ତୁ ଏବଂ ମନେ ରଖନ୍ତୁ, ପରବର୍ତ୍ତୀ ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ କାମରେ ଲାଗିବ। ବାହାଲିଆ ଷ୍ଟଡି ଜୋନ୍କୁ ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ସବସ୍କ୍ରାଇବ୍ କରାଇ ଦିଅନ୍ତୁ ଏବଂ ଆମ ସହ ବେଲ୍ ବଟନ୍ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଯିବା। ପ୍ରଥମ ପ୍ରଶ୍ନ, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ଏ ହେଉଛି ଦୁର୍ବଳ ହୋଇଯାଆନ୍ତି, ବି ହେଉଛି ସୃଜନାତ୍ମକ ଲିଖନ ପାଇଁ, ସି ହେଉଛି ମନ ଖୋଲା କଥା ହେବା ପାଇଁ, ଡି ହେଉଛି ମନ ଦେଇ ଶୁଣିବା ପାଇଁ। ତ ଅପସନ୍ କେଉଁଟା ସଠିକ୍ ଉତ୍ତର ଆପଣଙ୍କୁ ମୁଁ କହିଦେଉଛି। ଅପସନ୍ ଡି ହେଉଛି ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଅର୍ଥାତ୍ ସୃଜନାତ୍ମକ ଲିଖନ ପାଇଁ। ସ୍ୱଶିକ୍ଷଣ ପିଲାଙ୍କର ସୃଜନାତ୍ମକ ଲିଖନ ପାଇଁ ଉପଯୁକ୍ତ ହୋଇଥାଏ ବା ବିକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ସଂଖ୍ୟା 2, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟକାରୀ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରେ? ଅପସନ୍ ଏ ହେଉଛି ବହି ଦେଖି କହିବା, ଅପସନ୍ ବି ହେଉଛି ଶିକ୍ଷକ ଡାକୁଥିବା କଥାକୁ ଶୁଣି ଲେଖିବା, ଅପସନ୍ ସି ହେଉଛି ପୂର୍ବାପର ସଂହତି ରକ୍ଷା କରି କହିବା ଏବଂ ଅପସନ୍ ଡି ହେଉଛି ବଡ଼ ପାଟିରେ ପଢ଼ିବା। ତ ପ୍ରଶ୍ନଟି ପଢ଼ିଲେ, ବର୍ତ୍ତମାନ ଉତ୍ତର ଆମର ଦେଖିବା। ଉତ୍ତରଟି ହେଉଛି କ'ଣ ନା ପୂର୍ବାପର ସଂହତି ରକ୍ଷା କରି କହିବା ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ପୂର୍ବାପର ସଂହତି ରକ୍ଷା କରି କହିବା ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ ଅଟେ। ତ ବର୍ତ୍ତମାନ ଆମେ ଯିବା ତୃତୀୟ ପ୍ରଶ୍ନକୁ। ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଏ ହେଉଛି ଜ୍ଞାନ ବୃଦ୍ଧି ପାଇଁ, ବି ହେଉଛି ସୃଜନାତ୍ମକ ଲିଖନ ପାଇଁ, ସି ହେଉଛି ମନ ଖୋଲା କଥା ହେବା ପାଇଁ, ଡି ହେଉଛି ମନ ଦେଇ ଗପ ଶୁଣିବା ପାଇଁ। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ନା ସଠିକ୍ ଉତ୍ତରଟି ଆସିଛି ଯେ ଜ୍ଞାନ ବୃଦ୍ଧି ପାଇଁ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର ଯେ ଜ୍ଞାନ ବୃଦ୍ଧି ପାଇଁ ପଠନ ଆବଶ୍ୟକ। ତ ଚତୁର୍ଥ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଭାଷାର କେତୋଟି ଦକ୍ଷତା ଅଛି? ଭାଷାର କେତୋଟି ଦକ୍ଷତା ଅଛି? ଅପସନ୍ ଏ ହେଉଛି 8ଟି, ଅପସନ୍ ବି ହେଉଛି 9ଟି, ଅପସନ୍ ସି ହେଉଛି 4 ଗୋଟି ଏବଂ ଅପସନ୍ ଡି ହେଉଛି 7 ଗୋଟି। ତ ସଠିକ୍ ଉତ୍ତର କ'ଣ? ପୁଣି ଥରେ ପ୍ରଶ୍ନକୁ ଆପଣ ପଢ଼ି ରହୁଛି ଯେ ଭାଷାର କେତୋଟି ଦକ୍ଷତା ଅଛି? ଭାଷାର କେତୋଟି ଦକ୍ଷତା ଅଛି? ଅପସନ୍ ଏ ହେଉଛି 8ଟି, ଅପସନ୍ ବି ହେଉଛି 9ଟି, ଅପସନ୍ ସି ହେଉଛି 4ଟି ଏବଂ ଅପସନ୍ ଡି ହେଉଛି 7ଟି। ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି ବା 9 ଗୋଟି ହେଉଛି ସଠିକ୍ ଉତ୍ତର। ତ ଭାଷାର 9 ଗୋଟି ଦକ୍ଷତା ଅଛି। ତ ପଞ୍ଚମ ପ୍ରଶ୍ନକୁ ଯିବା। କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅପସନ୍ ଏ ହେଉଛି ଅକ୍ଷରରେ, ଅପସନ୍ ବି ହେଉଛି ଶବ୍ଦରେ, ଅପସନ୍ ସି ହେଉଛି ଭାଷାରେ, ଅପସନ୍ ଡି ହେଉଛି ଉପରୋକ୍ତ ତିନୋଟି। ତ ଦେଖିବା ସଠିକ୍ ଉତ୍ତରଟି କ'ଣ। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଶବ୍ଦରେ ବା ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଅର୍ଥ ଯେ ଶବ୍ଦରେ ହିଁ ଆମେ ଭାବର ଆଦାନ ପ୍ରଦାନ କରାଯାଇଥାଏ। ତ ଷଷ୍ଠ ପ୍ରଶ୍ନକୁ ଯିବା। ସାଧାରଣତଃ ଭାଷାର କେତୋଟି ରୂପ ଅଛି? ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଅପସନ୍ ଏ ହେଉଛି ଗୋଟିଏ, ଅପସନ୍ ବି ହେଉଛି ତିନୋଟି, ଅପସନ୍ ସି ହେଉଛି ଦୁଇଟି, ଅପସନ୍ ଡି ହେଉଛି ଚାରୋଟି। ତ ସଠିକ୍ ଉତ୍ତର ଆମର କ'ଣ ଅଛି ନା ସଠିକ୍ ଉତ୍ତର ହେଉଛି ଯେ ଅପସନ୍ ସି ବା ଦୁଇଟି। ଆମେ ସମସ୍ତେ ଜାଣିବା, ଜାଣି ରଖନ୍ତୁ, ସାଧାରଣତଃ ଭାଷାର ଦୁଇଟି ରୂପ ଅଛି। ତ ପରବର୍ତ୍ତୀ ସପ୍ତମ ପ୍ରଶ୍ନକୁ ଯିବା। କାହାକୁ ଆଦିଭାଷା କୁହାଯାଏ? କାହାକୁ ଆଦିଭାଷା କୁହାଯାଏ କିମ୍ବା ଆଦିଭାଷା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୋଲି ପ୍ରଶ୍ନ ମଧ୍ୟ ପଡ଼ିପାରେ। ତ ଅପସନ୍ ଗୁଡ଼ିକ ହେଉଛି, ଏ ହେଉଛି ପାଲି, ଅପସନ୍ ବି ହେଉଛି ଓଡ଼ିଆ, ଅପସନ୍ ସି ହେଉଛି ସଂସ୍କୃତ, ଅପସନ୍ ଡି ହେଉଛି ହିନ୍ଦୀ। ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ସଠିକ୍ ଉତ୍ତରଟି ଆମର ଆସୁଛି କ'ଣ ନା ଅପସନ୍ ସି ବା ସଂସ୍କୃତ। ସଂସ୍କୃତ ଭାଷାକୁ ଆଦି ଭାଷା ବୋଲି କୁହାଯାଇଥାଏ। ଅଷ୍ଟମ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, କେଉଁଟି ଭାଷାର ବିଭାଗ ନୁହେଁ? ଅପସନ୍ ଏ ହେଉଛି ଗଦ୍ୟ, ଅପସନ୍ ବି ହେଉଛି ପରୀକ୍ଷଣ, ଅପସନ୍ ସି ହେଉଛି ପଦ୍ୟ, ଅପସନ୍ ଡି ହେଉଛି ବ୍ୟାକରଣ। ତ ପ୍ରଶ୍ନଟି ମୁଁ ପୁଣି ଥରେ ପଢ଼ି ରଖୁଛି। କେଉଁଟି ଭାଷାର ବିଭାଗ ନୁହେଁ? ଏ ହେଉଛି ଗଦ୍ୟ, ବି ହେଉଛି ପରୀକ୍ଷଣ, ସି ହେଉଛି ପଦ୍ୟ ଏବଂ ଡି ହେଉଛି ବ୍ୟାକରଣ। ତ ସଠିକ୍ ଉତ୍ତରଟି ଆମେ ଦେଖିବା ସଠିକ୍ ଉତ୍ତରଟି ହେଉଛି ଆମର କ'ଣ ନା ପରୀକ୍ଷଣ ବା ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେ ପରୀକ୍ଷଣ ଭାଷାର ବିଭାଗ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନବମ ପ୍ରଶ୍ନ, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଏ ହେଉଛି ଶୁଣିବା, ଅପସନ୍ ବି ହେଉଛି କହିବା, ଅପସନ୍ ସି ହେଉଛି ବୁଝିବା ଏବଂ ଅପସନ୍ ଡି ହେଉଛି ଲେଖିବା। ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ସଠିକ୍ ଉତ୍ତରଟି ଆମର ହେଉଛି ବୁଝିବା ବା ଅପସନ୍ ସି, ବୁଝିବା ହେଉଛି ଧାରଣାର ବୋଧଗମ୍ୟତା ଅଟେ। ତ ପରବର୍ତ୍ତୀ ଶେଷ ପ୍ରଶ୍ନ, ଦଶମ ପ୍ରଶ୍ନ, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକ୍ୟୁମେଣ୍ଟରେ କୁହାଯାଇଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି ଯେ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକ୍ୟୁମେଣ୍ଟରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହେଉଛି NPE 1989, option B ହେଉଛି ସର୍ବଶିକ୍ଷା ଅଭିଯାନରେ, ଅପସନ୍ ସି ହେଉଛି ଭିଜନ୍ 2020 ବା 2020 ଏବଂ ଅପସନ୍ ଡି ହେଉଛି NCF 5ରେ। ତ ସଠିକ୍ ଉତ୍ତରଟି ଆମର କ'ଣ ନା ସଠିକ୍ ଉତ୍ତର ହେଉଛି NCF 5 ବା ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଯେ କୁହାଯାଇଛି ଯେ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଆମକୁ ବାହ୍ୟ ଜ୍ଞାନ ମଧ୍ୟ ଆହରଣ କରିବା ପାଇଁ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ପଢ଼ିବାକୁ ପଡ଼ିଥାଏ। ତ ପିଲାମାନେ, ଆଜି ପାଇଁ ଏ ଅଧ୍ୟାୟ ଶେଷ ହେଉଛି। ପରବର୍ତ୍ତୀ ଅଧ୍ୟାୟ ଦେଖିବାକୁ ହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆମର ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଏବଂ ଆଜି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।